ହାଏ ସାଙ୍ଗମାନେ, ଆଜି ତ ଗୁରୁବାର, ସାଧାବାର। ସାଙ୍ଗମାନେ ଜାଣିଥିବେ, ଏବେ ପୋଟଳ ସିଜନ୍ ଚାଲିଛି। ଭାବିଛି ଆଜି ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବା। ମୁଁ ଏଠି 500 ଗ୍ରାମର ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକିରି ତାକୁ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କି କାଟି ଦେଇଛି। ସମ୍ପୂର୍ଣ୍ଣ କାଟିବେନି, ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କି କାଟିବେ। କାଟି ସାରିଲା ପରେ ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତାକୁ 5 ମିନିଟ୍ ତାକୁ ଘୋଡ଼େଇକିରି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ପୋଟଳ ଭିତରକୁ ଲୁଣ, ହଳଦୀ ସବୁ ପଶିଯିବ। 5 ମିନିଟ୍ ରଖିଦେବା। ରଖିଦେଇ ସାରିଲା ପରେ ଏଠି ମସଲା ଆମେ ପ୍ରସ୍ତୁତ କରିବା। ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ମସଲା କାଜୁ, ଟମାଟର, ଅଦା, କଞ୍ଚା ଲଙ୍କା, ଜିରା, ଗୋଟା ଗୋଲମରିଚ, ଡାଲଚିନି, ତେଜପତ୍ର ଏଠି। ତାପରେ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ କଟା ହୋଇଥିବା ପୋଟଳ ତା ଦେହରେ ପକାଇବା। ପୋଟଳଟିକୁ ଭଲ ଭାବରେ ତାକୁ ଭାଜିବା। ପୋଟଳରୁ ପାଣି ବାହାରିଯିବ। ଭଲ ଭାବରେ ଭାଜି ଦେଇ ସାରିଲା ପରେ ତାପରେ ଏଠି ଆମେ ମସଲା ପ୍ରସ୍ତୁତ କରିବା। ମସଲା ଆମେ ନେଇଛେ ଯାହା ଦେଖିଲେ, ଗ୍ରାଇଣ୍ଡର କପ୍ରେ ପୂରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମସଲା ଆମର ରେଡ଼ି ହେଇଗଲା। ତାପରେ କଡ଼େଇ ବସେଇଦେଲି। କଡ଼େଇରେ ତେଲ କିଛି ପକାଇଦେଲି। ତା ଦେହରେ ଗୋଟା ତେଜପତ୍ର ପକାଇଲି। ତା ଦେହରେ ଗୋଟା ଗୋଲମରିଚ, ଖଣ୍ଡେ ଡାଲଚିନି ପକାଇଦେଲି। ପକାଇ ଦେଇ ସାରିଲା ପରେ ତାପରେ କିଛି ଗୋଟା ଜିରା ପକାଇଲି। ପକାଇ ଦେଇକି ତାକୁ ଟିକେ ଏପଟ ସେପଟ ଭାଜିଦେଲି। ଭାଜି ଦେଇକିରି ମସଲା, ରେଡ଼ି ହେଇଥିବା ମସଲା ତା ଦେହରେ ଆମେ ପକାଇଦେବା। ପକାଇଦେଲା ପରେ ଆମେ ଗୋଳେଇବା, କାରଣ ଗ୍ୟାସ୍ଟା ହାଇ ରଖିବେନି, ତାକୁ ସିମ୍ କରିଦେବେ। ମସଲା ପୋଡ଼ିଯିବ। ମସଲା ପୋଡ଼ି ପାଣି ତା ଦେହରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତା ଦେହରେ ଅଳ୍ପ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ତା ଦେହରେ ପକାଇବା। ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଠି ମସଲା ଯେଉଁ କପ୍ରେ ଲାଗିଥିଲା, ତାକୁ ପାଣି କିଛି ଦେଇ ଧୋଇକିରି ମସଲାରେ ପାଣି ଟିକେ ଦେଇଦେଲି। ପାଣି ଦେଇକି ଗ୍ୟାସ୍ଟାକୁ ହାଇ କରିଦେଲି। ମସଲାଟାକୁ ତାପରେ ଭଲ ଭାବରେ କଷି ହେଇଗଲା। କଷି ହେଇସାରିଲା ପରେ ପୋଟଳ ଯେଉଁ ଭାଜିକି ରଖିଥିଲି, ତା ଦେହରେ ପକାଇଦେଲି। ପକାଇକି ଏପଟ ସେପଟ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଏଠି ମେଥି ପତ୍ର କିଛି ଲାଷ୍ଟକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ଗୋଳେଇ ଦେଲି। ତାପରେ ଆମର ରେଡ଼ି ହେଇଗଲା ପୋଟଳ କୁର୍ମା। ଭଲ ଭାବରେ ତାକୁ ମିକ୍ସ ହେଇଗଲା ପରେ ରେଡ଼ି ଆମର ପୋଟଳ କୁର୍ମା। ପୋଟଳ କୁର୍ମାକୁ ପ୍ଲେଟ୍କୁ ବାଢ଼ିଦେଲି। ଦେଖନ୍ତୁ, ଆମ ପୋଟଳ କୁର୍ମା କେଡ଼େ ସୁନ୍ଦର ଦେଖାହେଉଛି, କେତେ କଲରଫୁଲ୍ ବି ଦେଖାଯାଉଛି। ଏବେ ରେଡ଼ି ହେଇଗଲା ପୋଟଳ କୁର୍ମା। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।